ଆମ ଦଳର ବିଧାୟକ ପ୍ରଭାତ ବିଶ୍ୱାଳ ଦୋଷୀ କି ନିର୍ଦ୍ଦୋଷୀ, ଏ କଥା ଆମେ ଏଠି କହିବା ପାଇଁ, ଯୁକ୍ତି କରିବା ପାଇଁ ବସିନାହୁଁ। କିନ୍ତୁ ଯେଉଁପରି ଢଙ୍ଗରେ ସିବିଆଇ ଆଚରଣ କରୁଛି ଏବଂ ତା'ର ଇନଭେଷ୍ଟିଗେସନକୁ ଚଲେଇଛି, ତାର ଆମେ ତୀବ୍ର ପ୍ରତିବାଦ କରୁଛୁ। ସ୍ୱାଧୀନ ଭାରତ ଇତିହାସରେ ଯେଉଁପରି ଭାବରେ ମୋଦି ସରକାର ସିବିଆଇକୁ ଅତି ନଗ୍ନ ଭାବରେ ବ୍ୟବହାର କରୁଛନ୍ତି ବିରୋଧୀ ଦଳ ଗୁଡ଼ିକର କଣ୍ଠରୋଧ କରିବା ପାଇଁ, ତାର ତୀବ୍ର ଆମେ ପ୍ରତିବାଦ କରୁଛୁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ୟା ଏବଂ ତାର ସହଯୋଗ ଆମେ ସମସ୍ତେ ଏବଂ ଆମର ନେତା ସିବିଆଇକି ସହଯୋଗ କରି ଆସିଛନ୍ତି ଏବଂ ସମସ୍ତ ନ୍ୟାୟିକ ପ୍ରକ୍ରିୟାରେ ସହଯୋଗର ହାତ ଆଜି ପର୍ଯ୍ୟନ୍ତ ବଢ଼େଇଛନ୍ତି। କିନ୍ତୁ ଆଜି ଆମେ ଅନୁଭବ କରୁଛୁ ଯେଉଁ ଗିରଫଦାରୀ ଏବଂ ସେଥିରେ ଯେଉଁଥିରେ କି କିଛି ରାଜନୈତିକ ଗନ୍ଧ ବା ବାସ୍ନା ରହିଛି। ଅମିତ ଶାହା ଆସିଥିଲେ କିଛି ଦିନ ତଳେ, କହିଦେଇ ଯାଇଥିଲେ ଯାହା ତ ଜେଲ୍ ତ ପଠେଇବେ ପଠେଇବେ, ଯେ ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ, ଏକଥା ମଧ୍ୟ ସେ ତାଙ୍କର ଭାଷଣରେ ସୂଚନା ଦେବାକୁ ମଧ୍ୟ ବି ପଛେଇ ନଥିଲେ। ଗୋଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବର୍ଷ ବର୍ଷ ଧରି, 2014 ଜୁଲାଇରେ ଆରମ୍ଭ ହେଲା, ତାକୁ ଦାୟିତ୍ୱ ଦିଆଗଲା ଏବଂ ସେଇଦିନଠାରୁ ସେ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିଲା ନାହିଁ। ପ୍ରଭାତ ବିଶ୍ୱାଳଙ୍କୁ 15 ଥର, 16 ଥର ତାଙ୍କର ଧର୍ମପତ୍ନୀକି ଜେରା କରିବା ପାଇଁ ଡକାଯାଇଛି ଏବଂ କ'ଣ ହେଲା? ଏବଂ ତାପରେ 3 ବର୍ଷ ଶୋଇଲେ ଏବଂ କ'ଣ ହେଲା ଯେ ହଠାତ୍ ତୁମ ପାଖରେ କ'ଣ ଆଉ ଅଧିକ ତଥ୍ୟ ମିଳିଲା ବା କ'ଣ ଇନଭେଷ୍ଟିଗେସନରୁ ତୁମେ ତଥ୍ୟ ପାଇଲ, ଯେଉଁଥିରେ ତାଙ୍କୁ ଆଜି ଗିରଫ କରିବାର ଆବଶ୍ୟକତା ହଠାତ୍ ତୁମେ ଅନୁଭବ କଲ ସିବିଆଇ? ଏ ଜବାବ ମଧ୍ୟ ସିବିଆଇକି ଉତ୍ତର ଦେବାକୁ ପଡ଼ିବ। ତେଣୁ ଆମେ ତାର ବିରୋଧ କରୁଛୁ। ଯେଉଁ ଢଙ୍ଗରେ ସିବିଆଇ ଶୋଇଯାଉଛି, ଇନଭେଷ୍ଟିଗେସନ୍ ଟିକେ ଆରମ୍ଭ କରିଦେଉଛି, ପୁଣି ତାକୁ ରହିଯାଉଛି ଏବଂ ଯେତେବେଳେ କେନ୍ଦ୍ର ସରକାରଙ୍କର ଚାପ ପଡ଼ୁଛି, ଚାପର ବଶବର୍ତ୍ତୀ ହେଇ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରୁଛନ୍ତି। ଏହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ପ୍ରତିପକ୍ଷମାନଙ୍କର, ଦଳମାନଙ୍କର କଣ୍ଠରୋଧ କରିବା ପାଇଁ ଏବଂ ଟାର୍ଗେଟ୍ କରି ଓଡ଼ିଶାକୁ ଲକ୍ଷ୍ୟ କରି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ସମଗ୍ର ଭାରତବର୍ଷରେ ମଧ୍ୟ ସେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ସମସ୍ତ ସଂସ୍ଥାକୁ, ସେ ଇନକମ୍ ଟ୍ୟାକ୍ସ ହେଉ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ହେଉ ବା ସିବିଆଇ ହେଉ ବା ଫେରା ଆଇନରେ ହେଉ, ସମସ୍ତ ପ୍ରକାର କେନ୍ଦ୍ରୀୟ ଆଇନକୁ ବିରୋଧୀ ପକ୍ଷମାନଙ୍କର, ପ୍ରତିପକ୍ଷମାନଙ୍କ ବିରୁଦ୍ଧରେ ବ୍ୟବହାର କରି ସେମାନଙ୍କୁ ହଇରାଣ ହରକତ କରିବା ସହିତ ସେମାନଙ୍କର କଣ୍ଠରୋଧ କରି ଲୋକଚକ୍ଷୁରେ ନିନ୍ଦିତ କରିବା ପାଇଁ ଯେଉଁ ଅପଚେଷ୍ଟା ଆରମ୍ଭ କରିଛନ୍ତି, ତାର ଆମେ ଦୃଢ଼ ଜବାବ ଦେବୁ। ଆଜି ପର୍ଯ୍ୟନ୍ତ ଆମେ ସହଯୋଗ କରି ଆସିଥିଲୁ, ସହଯୋଗର ହାତ ବଢ଼େଇଛୁ ସମସ୍ତ ଅନୁସନ୍ଧାନ ସମୟରେ ଅନୁସନ୍ଧାନକାରୀ ସଂସ୍ଥାମାନଙ୍କୁ। କିନ୍ତୁ ଆମେ ଏହାର ଜବାବ ଆମେ ରାଜରାସ୍ତାକୁ ଯାଇକି ଦେବୁ।